ହଟାଇବା ବନ୍ଦ ଦାବିରେ ଆଜି ଦାବି ନେଇ କଣ୍ଟାପାଳ ମଣ୍ଡଳର ଗ୍ରାମ୍ୟ ଡାକ ସେବକମାନଙ୍କ ତରଫରୁ ରଞ୍ଜନ କୁମାର ମହାକୁଡ଼ଙ୍କ ନେତୃତ୍ୱରେ ଅଞ୍ଚଳର ସମସ୍ତ ଡାକ ସେବାର ସମସ୍ତ କର୍ମଚାରୀମାନେ ଏହି ଧର୍ମଘଟରେ ସାମିଲ ଅଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ଧର୍ମଘଟ ଚାଲୁ ରଖିବା ପାଇଁ ଚେତାବନୀ ଦେଇଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍। ମୁଁ ପ୍ରମୋଦିନୀ ହୋତା। ମୁଁ ରାଇନରସିଂହପୁରରେ ବିପିଏମ୍ ଭାବରେ କାମ କରୁଛି ଅଁଳାବେଣୀ ଏସବୁ ଅଧୀନରେ। କ'ଣ କହିବେ, ଆଜିର ଯେଉଁ ଧର୍ମଘଟ ଆପଣ କରିଛନ୍ତି, ସେ ବିଷୟରେ କ'ଣ କହିବେ? ଆମେ ବହୁତ ଦିନରୁ ଜିଡିଏସ୍ ଭାବରେ କାମ କରି ଆସୁଛୁ। ଆମେ ଡିସେମ୍ବର 12ରୁ ଧର୍ମଘଟ ଆନ୍ଦୋଳନ କରିଛୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଆମର ଦାବି ଯେ ଆମେ 8 ଘଣ୍ଟା, ମାନେ ଯେତିକି ସମୟ କାମ କରୁଛୁ, ତାଠୁ ଅଧିକ ସମୟର ଆମେ ଯେତିକି ସମୟ ଆମର ନିର୍ଦ୍ଦିଷ୍ଟ ହେଇଛି, ତାଠୁ ଅଧିକ ସମୟ କାମ କରୁଛୁ। ଆମେ ଦାବି କରୁଛୁ କି 8 ଘଣ୍ଟା ଆମକୁ କାର୍ଯ୍ୟ ସମୟଟା ନିଘଣ୍ଟ କରାଯାଉ। ଆପଣଙ୍କର କ'ଣ ଦାବି ରହୁଛି? 8 ଘଣ୍ଟା ଦାବି ରହୁଛି। ଦିନକୁ ଆମେ 8 ଘଣ୍ଟାର ଦାବି ରହୁଛି କାମ କରିବା ପାଇଁ। ଆଉ ସିଭିଲ ଆଜ୍ଞା, ଆପଣ ପରିଚୟ? ମୁଁ ସତୀଶ କୁମାର ବିଶ୍ୱାଳ, ଅଁଳାବେଣୀ ଏସରେ ଜିଡ଼ିଏସ୍ ପ୍ୟାକର ଭାବରେ କାମ କରିଅଛି। ଆଉ ଆମର ଆଜି 5 ଦଫା ଦାବି ନେଇ ଆମେ ଅଫିସ୍ ସାମ୍ନାରେ ଧାରଣା ଦେଇଛୁ। ଆମର 5 ଦଫା ଦାବି ହେଲା, ପ୍ରଥମେ ଆମେ ସିଭିଲ୍ ସର୍ଭାଣ୍ଟ ମାନ୍ୟତା ଦିଆଯାଉ। ଆମକୁ 4 ଘଣ୍ଟା କାମ ଦିଆଯାଉଛି, କିନ୍ତୁ ଆମେ 8 ଘଣ୍ଟାର କାମ କରୁଛୁ। ଆଉ ସିଭିଲ୍ ସର୍ଭାଣ୍ଟ ମାନ୍ୟତା ଦିଆଯାଉ, ପେନସନ୍ ଲାଗୁ କରାଯାଉ। ଆମର ଯେଉଁ 12, 24, 36 ଅଛି, ସେ 36କୁ ଇମ୍ପ୍ଲିମେଣ୍ଟ କରାଯାଉ। ଆଉ ପ୍ରତ୍ୟେକ ଜିଡ଼ିଏସ୍ ଭାଇ ଭଉଣୀମାନଙ୍କୁ 5 ଲକ୍ଷ ଟଙ୍କାର ମେଡ଼ିକାଲ ଇନ୍ସୁରାନ୍ସ ଦିଆଯାଉ। ଆଉ ଆମକୁ ଟାର୍ଗେଟ୍ ନାଁରେ ଅଫିସରମାନେ ଯେଉଁ ଜୁଲୁମ କରୁଛନ୍ତି, ସେଇଟାକୁ ବନ୍ଦ କରାଯାଉ। ଆଚ୍ଛା, ଧର୍ମଘଟ ଆପଣଙ୍କର ଆଜି ଯେଉଁ କରିଛନ୍ତି, ଯଦି ସରକାର ତା ପ୍ରତି କିଛି ପଦକ୍ଷେପ ନେଲେ, ତା ପାଇଁ କ'ଣ ଆପଣଙ୍କ ଆଗାମୀ ଦିନରେ ଆନ୍ଦୋଳନ ରହିବ। ଆମେ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନକୁ ଆହ୍ୱାନ କରିଦେଇଛୁ। ଆନ୍ଦୋଳନ ଜାରି ରହିବ। ଯେପର୍ଯ୍ୟନ୍ତ ସରକାର ମାନି ନାହାନ୍ତି, ଆମେ ଆନ୍ଦୋଳନରେ ରହିବୁ, ବସି ରହିବୁ। ଆପଣ ପରିଚୟ? ମୁଁ ରଞ୍ଜନ କୁମାର ମହାକୁଡ଼, ବିପିଏମ୍, କଣ୍ଟାପାଳ, ଗ୍ରାମୀଣ ଡାକ ସେବକ। କ'ଣ କହିବେ, ଆଜି ଯେଉଁ ଧର୍ମଘଟରେ ବସୁଛନ୍ତି ଆପଣମାନେ, ସେ ବିଷୟରେ କ'ଣ କହିବେ? ତ ଆମର ମୁଖ୍ୟ ଆଜିର ଧର୍ମଘଟର ମୁଖ୍ୟ ଦାବି ହେଲା, ଆମକୁ 8 ଘଣ୍ଟା ଭାବରେ କାମରେ ମାନେ ନିୟମିତ କରାଯାଉ ଏବଂ ଆମର ଯେଉଁ ପ୍ରତି 12 ବର୍ଷରେ ଆମକୁ ପ୍ରମୋସନ୍ ଗୋଟେ ଇନକ୍ରିମେଣ୍ଟ ଦିଆଯାଉ ଏବଂ ଆମକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ ଏବଂ ଆମ ପ୍ରତି ଯେଉଁ ଟାର୍ଗେଟ୍ ନାଁରେ ଯେଉଁ ଆମକୁ ଜୁଲମ କରାଯାଉଛି, ତାହା କେମିତି ହ୍ରାସ କରାଯାଉ, ସେ ବିଷୟରେ ଆମର ଆଜିର ଧର୍ମଘଟର ପ୍ରଥମ ମୁଖ୍ୟ ଜିନିଷ ରହିଛି। ତେଣୁ ଆମର ସମସ୍ତ ସାରା ଭାରତର ସମସ୍ତ ଜିଡ଼ିଏସ୍ ଭାଇମାନେ, ସମସ୍ତ ଗ୍ରାମୀଣ ଡାକ ସେବକମାନେ ଆଜି ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏହାକୁ ସକାରାତ୍ମକ କରିବା ପାଇଁ ସମସ୍ତେ ମାନେ ପ୍ରତିଶ୍ରୁତିବଦ୍ଧ। ଏବଂ ଆମ ଅଁଳାବେଣୀ ଉପଡାକଘରେ ଆଜି ଆମ ସମସ୍ତ ଗ୍ରାମୀଣ ଡାକ ସେବକ ଭାଇମାନେ, ଭଉଣୀମାନେ ଉପସ୍ଥିତ ଅଛନ୍ତି ଏବଂ ଏହାକୁ ଭଲ ମାନେ କେମିତି ସଫଳ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା ରହୁଛୁ। ଧନ୍ୟବାଦ।